नकली प्रति सावधान। जगन्नाथ प्रोडक्शन रो होलोग्राम और स्टाम्परिंग सीडी देखी प्रत्येक दोकानी और ग्राहक माने एही प्रोडक्शन रो कैसेट और भिसीडी किणिबा पई अनुरोध। जदि कोनोसी व्यवसायी यहार नकली सीडी दोकान रे रखिथिबे बा विक्रय करूथिबे ताहले जेल दंड भोगिबा संगे संगे जोरिमाना बाबद को 5000 टंका सरकार को प्रदान करिवे। स्टॉप पायरेसी। ग्राहक मानंकु अनुरोध, जगन्नाथ प्रोडक्शन रो नकली सीडी जो व्यवसायी बिक्री करूथिबार जानिबे तबे तुरंत निकटस्थ पुलिस अधिकारी को जणई संपृक्त पुलिस अधिकारी को ठारो उचित प्रमाणपत्र आनी आमको जगन्नाथ प्रोडक्शन बलांगीर ठिकणा रे जोगाजोग करी नगद 1000 टंका पुरस्कार नै जांतु। भाग्य मोर एलु लेखि कि निमन्ते करुछ क्रंदन सुविशाल बंग भूमि मध्ये महाचक्रवर्ती राजा गोविंदर राजमाता होई कि अभावे बुहाउछ लुह कह कह माता कारण तहेर भांगी थिले गढ़ी आनी देवी हजी थिले आनी देवी खोजी जदि केवा करी थाए दोष करिबी ता मुंड गंडी छिन्न जेबे किछि थाए मन वांछा निश्चयता पूरण करिबी। सत्य किरे धन मो वांछा पूरण करी पोछी देबु मो आखिरु लुह। हाँ माता कह शीघ्र कि सवांछा तब ए समय नेत्र मोर चाहेरी कुमर देखिबा को तोर जोगी वेश कोला
ଯୋଗୀ ଏସବୁ କଣ କହୁଛ ମା? ମୁଁ କିଛି ବୁଝିପାରୁନାହିଁ। ଠିକ କଥା କହୁଛି ରେ ପୁଅ, କହୁଛି ମୁଁ ତୋର ଭଲ ପାଇଁ। ତେବେ ବିସ୍ତୀର୍ଣ୍ଣ ବଙ୍ଗ ଦେଶର ରାଜସିଂହାସନେ 15 ବର୍ଷ ବୟସେ ରାଜା କରି ମୋତେ 18 ବର୍ଷ ପୁତ୍ରୀ ଅନେଶ୍ୱତ ରାଣୀ ବିବାହ କରାଇଲ ବାଛି ବାଛି ରାଜଜେମା। ରାଜ ସୁଖ ମାତୃ ସ୍ନେହ ଛାଡ଼ି ଏ ସମୟ କହ ମୋତେ ଯୋଗୀ ହେବା ପାଇଁ। କହ କହ ମାତା, ଏ କି ତୁମ ନ୍ୟାୟର ବିଚାର? କୁମରରେ ଗର୍ଭଧାରୀ ମା ଚାହିଁ କେବେ ପୁତ୍ରର ନ୍ୟାୟ? ତେବେ କହ ମାତା, ମସ୍ତକରୁ ରାଜ ମୁକୁଟ ହଟାଇ ଲାଓ ତୁମ୍ବା କଷାବସ୍ତ୍ର ପରିଧାନ କଲେ କେଉଁ ମାତା ଏ ଦୃଶ୍ୟରେ ହୋଇପାରେ ଶାନ୍ତି? ଶାନ୍ତି ହେବି ମୁଁ ରେ ପୁଅ, ତୋର ଯୋଗୀ ବେଶ ଦେଖି ଆଜୀବନ ହେବି ମୁଁ ଖୁସି। ତତେ ପାଇବାକୁ ଯେତେ ପାଇଛି ମୁଁ ଦୁଃଖ, ସେ ଦୁଃଖ କଣ ମୁଁ ଭୁଲି ପାରିବି? କହ ମାତା ସେ ଦୁଃଖ କାହାଣୀ, ଶୁଣିବାକୁ ଇଚ୍ଛା ହୁଏ ମୋର। ତେବେ ଧୈର୍ଯ୍ୟ ଧରି ଶୁଣୁ ଥରେ ଧନ। ପିତା ତୋର ଦିଅନ୍ତି ସେରେକ ଚାଉଳ ବୋଡ଼ିଏ କୋଡ଼ି, ଦୈନଦିନ ଏହିପରି ଚାଲିଥାଏ ପୁତ୍ର। ଚାଉଳ କୋଡ଼ିକି ମୁଁ କରେ ଚାରି ଭାଗ, ପାଏ ଚାଉଳକୁ ରାନ୍ଧି ଶିବ ପୂଜା କରେ, ଆର ପାଏ ବ୍ରାହ୍ମଣ ବୈଷ୍ଣବ, ପୁଣି ପାଏ କରି କରେ ଦେବତା ପୂଜନ। ଓହ ଏତେ ଦୁଃଖ, ଧନ୍ୟ ମାତା, ଧନ୍ୟ ତୁମ ସହିବା ପଣକୁ। ତାପରେ ତାପରେ ସେ ଦୁଃଖକୁ କି କହିବି ପୁତ୍ର? ଆହାର ବିହୁନେ ମୋର କ୍ଷୀଣ ହେଲା ଦେହ, ଅନ୍ନ କଷ୍ଟ ନ ପାରିଲି ସହି। ଦିନେ ବିଶ୍ୱସ୍ତ ଡଗର ହାତରେ ମୋର ପିତା ଲାଉଚନ୍ଦ୍ର ପାଖକୁ ଖବର ପଠାଇଲି। ଖବର ପାଇଲା ମାତ୍ରେ ଜନ୍ମଦାତ୍ରୀ ମୌନାବତୀ ଖୁବ୍ କାନ୍ଦିଲେ ଓ ସଙ୍ଗେ ସଙ୍ଗେ 1 ଲକ୍ଷ ମାଢ଼ ଓଜନର ସୁବର୍ଣ୍ଣ ମୁଦ୍ରା ଘୋଡ଼ଗାଡ଼ିରେ ପଠାଇଦେଲେ। ସେଇ ସୁବର୍ଣ୍ଣକୁ ବଙ୍ଗ ବଜାରରେ ବିକ୍ରି କରି ଗୋଟିଏ ସୁନ୍ଦର ୱାସ ତୋଳିଦେଲେ। ଦାସ ଦାସୀ କୋଇଲି ପରିବାରି ଗଜ ଅଶ୍ୱ ସୈନ୍ୟ ସାମନ୍ତ ମୋ ଆଶାରେ ରଖିଲେ। ଦିନକର କଥା, ତୋର ପିତା କରୁଥାନ୍ତି ପହଣ୍ଡି ବିଜୟ। ନିମ୍ବ ବଣରେ ଥିବା ରାଜ ଉଆସକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ତ୍ରୀଠାରୁ ମୋ ଉଆସ ଜାଣି ମୋ ପାଖକୁ ଆସିଲେ। ଶଙ୍ଖର ଧ୍ୱନି ସହିତ ମୁଁ ତାଙ୍କୁ ସୁବାସିତ ଜଳରେ ପାଦ ଧୋଇ ରତ୍ନ ପଲଙ୍କରେ ବସାଇ ତାଙ୍କର କୁଶଳ ମଙ୍ଗଳ ପଚାରିଲି। କଣ ଉତ୍ତର ଦେଲେ ମା? କି ଭାଷାରେ କହିବି ରେ ଧନ, କହିବାକୁ ମାଡ଼ୁ ଅଛି ଲଜ୍ଜା, ପାପ କର୍ମେ ଲିପ୍ତ ହୋଇ ଅର୍ଜି ଅଛ ଧନ, ତୋଳାଇ ଅଛ ବିରାଟ ଉଆସ। ତାପରେ କଣ ହେଲା ମା? ତଥାପି ତ ପିତା ମୋତେ ବିଶ୍ୱାସ କଲେ ନାହିଁ, ଅଗ୍ନି ପରୀକ୍ଷା ଦେବାକୁ କହିଲେ। ମୁଁ 7 ଦିନ 7 ରାତି ରହିଲି ଅଗ୍ନିକୁଣ୍ଡରେ,
जली पोड़ी भस्म न हेबारु तो पिता मते ग्रहण कले। तापरे मु महाजोगी शिव को 12 वर्ष काल पूजा करी तत्ते कोलरे पाइली। जे पुओ को पाइबा पई तमे 12 वर्ष काल खरा वर्षा न माने तपस्या करी मते पाइलो। आजि सही पुत्र को जोगी हेबा पई कहू छ। एथिरे रहस्य कोन मा? रहस्य तोर बापार अपमृत्यु जानी मु गुरुदेव गोरखनाथ साधना मंत्र रे पहुंचली जमपुर को। चित्रगुप्त हाथरु जन्म मृत्युर पांजिका छड़ाई आनी तो बापार आयुष देखिली। यथा समय मृत्यु बरण करथिवारु जम पाखरे नीरव रहिली। ठीक एही समय खूब जोरें पवन बोहिबारु गुप्त पांजिकार एक फर्दरे हाथ पड़गला। देखिली कौन देखिल मा? तोर आयुष मात्र 21 वर्ष। 21 वर्ष परमायु जानी मु तते जोगी हेबा पई सिद्धांत करिछरे पुत्र। जदि जोगी न होई जाओ ताहेले मोर मृत्यु हेया तो जन्म हेले तो मृत्यु निश्चय। एथि पई भोग बेलास त्याग करी मु हेबि जोगी। जोगी हेले मु कोन मृत्युंजय होई परिबि? होरे पुत्र मु चाहे गृह त्याग करी योग साधना बल रे अमर मंत्र पाई मुख्य हेबु। यहाँ ही मो कांगलुनी शेष इच्छा। माँ धन्य तुमर त्याग धन्य तुमर कठोर हृदय। गोविंद तू सुण जीवन हाड़ी पा खटु अच्छी बाड़ी ताटी चाल महाजोगी हाड़ीपांकु गुरु रूपे वरण करी तांकठो दीक्षा ग्रहण करिवु। चाल बाबा चाल। बाबा बाबा पैडटिए तोले दिया बाबा। ना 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 रे पुओ राजा घर देखिले ना आमको पिट्टी पिट्टी मारी देबे। नाही बाबा तोले दियो। ओहो ए अझट पोकु पारी हबनी। हां हां कांदना आ तोलिबो। हे वृक्षराज तळकु नयासी फळटे दान कर। गोटिए तोळीली बाबा जाउची। वृक्षराज एबे निज स्थान को फेरी जाओ। अरे कोदाळ अरे टोकेई अरे झाड़ू की चाही छौ लागी जाओ निजे निजे कामे। ए कि आश्चर्य हाड़ीपांक आदेश रे नड़िया गछटी आपे आपे नई आसिला फल तोलिबा परे ऊपर को उठिगला। जाने गली हाड़ीपा सामान्य नुहंती से जणे सिद्ध जोगी
ମା ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। କଣ ସବୁ ଦେଖିଲୁ ରେ ଧନ? ଆଜି ଯାହା ଦେଖିଲା ନେତ୍ର, ଆଜି ଯାହା ଦେଖିଲା ନେତ୍ର, କହୁଅଛି ତାହା ଶୁଣ ଗୋ ମାତ। ଆଜି ଯାହା ଦେଖିଲା ନେତ୍ର, ମିଥ୍ୟା ନୁହେଁ ଏ ତ କହୁଅଛି ସତ୍ୟ, ମିଥ୍ୟା ନୁହେଁ ଏ ତ କହୁଅଛି ସତ୍ୟ। ନେତ୍ରେ ଚାହିଁଛି ତେ ହେଲି ବିସ୍ମିତ, ଆଜି ଯାହା ଦେଖିଲା ନେତ୍ର, କହୁଅଛି ତାହା ଶୁଣ ଗୋ ମାତ। ଆଜି ଯାହା ଦେଖିଲା ନେତ୍ର, ଆଜ୍ଞାରେ ବୃକ୍ଷ ତଳକୁ ନଇଲା ପ୍ରତ୍ୟକ୍ଷ, ହାଡ଼ିପାଙ୍କ ଆଜ୍ଞାରେ ବୃକ୍ଷ ତଳକୁ ନଇଲା ପ୍ରତ୍ୟକ୍ଷ। ତାଙ୍କ ପୁତ୍ର ଏକ ପଇଡ଼ ତୋଳନ୍ତେ, ତାଙ୍କ ପୁତ୍ର ଏକ ପଇଡ଼ ତୋଳନ୍ତେ, ସେ ବୃକ୍ଷ ଉର୍ଦ୍ଧେ ଉଠିଲା ତୁରିତ। ଆଜି ଯାହା ଦେଖିଲା ନେତ୍ର, କହୁଅଛି ତାହା ଶୁଣ ଗୋ ମାତ। ଆଜି ଯାହା ଦେଖିଲା ନେତ୍ର, ସବୁ ହୋଇଲା ସଫା। ତହୁ ଆଜ୍ଞା ଦେଲେ ହାଡ଼ିପା, ଆପେ ସବୁ ହୋଇଲା ସଫା। ନିର୍ମଳ ହୋଇଲା ନାଳ ନରଦମା, ନିର୍ମଳ ହୋଇଲା ନାଳ ନରଦମା, ସତରେ ସେ ଗୁରୁ ବଡ଼ ବିଚିତ୍ର। ଆଜି ଯାହା ଦେଖିଲା ନେତ୍ର, ଆଜି ଯାହା ଦେଖିଲା ନେତ୍ର, କହୁଅଛି ତାହା ଶୁଣ ଗୋ ମାତ। ଆଜି ଯାହା ଦେଖିଲା ନେତ୍ର, ଦେଖିଲୁ ତ ପୁଅ ହାଡ଼ିପାଙ୍କ ମନ୍ତ୍ର କରା ମତେ, ତେବେ ଅନ୍ତପୁରେ ଯାଅ ରେ ଗୋବିନ୍ଦ, ରାତ୍ରି ହେଲେ ଯିବା ଗୁରୁଙ୍କ ପାଖକୁ। ତବ ଆଜ୍ଞା ଶିରୋଧାର୍ଯ୍ୟ ମାତା। ମହାରାଜ, ରାଜମାତା ଯାହା କହୁଥିଲେ ତାହା ସତ୍ୟ କି? ସତ୍ୟ ରାଣୀ, ହାଡ଼ିପା ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ମୁଁ ଯୋଗୀ ହୋଇଯିବା କଥା ସତ୍ୟ ଅଟେ। ନା ନା ମହାରାଜ, ଏପରି କରନ୍ତୁନି। ମହାଚକ୍ରବର୍ତ୍ତୀ ରାଜା ରାଜକାର୍ଯ୍ୟ ଛାଡ଼ି ଯୋଗୀ ହେବା କ'ଣ ସମ୍ଭବ? ହଁ ତ ରାଣୀ ରୋଦମା, ଅସମ୍ଭବକୁ ସମ୍ଭବ କରିବାକୁ ଚାହେଁ ମୁଁ। ତେବେ ଅନେଶ୍ୱତ ରାଣୀଙ୍କ ମଥାରେ ସିନ୍ଦୁର ଲଗାଇ ସ୍ନେହ ବନ୍ଧନରେ ବାନ୍ଧି ସେ ତାଙ୍କୁ ଅନାଥ କରିବା ଅର୍ଥ? ଅର୍ଥ ତ ସେଇଠି ରାଣୀ, ଏକବିଂଶ ବର୍ଷ ହେଲେ ଅନେଶ୍ୱତ ରାଣୀଙ୍କର ହସ୍ତରୁ କଙ୍କଣ ଭାଙ୍ଗିଯାଇ ଲିଭିଯିବ ମଥରୁ ସିନ୍ଦୁର, ସେ ସମସ୍ତ ରହିବାକୁ ଚିରକାଳ ସ୍ଥିର କଲି ହେବା ପାଇଁ ଯୋଗୀ। ବୋହୁ ରୋଦମା, କ୍ରନ୍ଦନରେ ଲାଭ ନାହିଁ କିଛି। ସ୍ୱାମୀଙ୍କର ସୁମଙ୍ଗଳ ଚାହଁ ଯେବେ ରାଣୀ, ହସି ହସି ବିଦା କର ଗୋବିନ୍ଦକୁ ଏବେ। ଚାଲ ଗୋବିନ୍ଦ,